ମନସ୍କାମନା ପୂର୍ଣ୍ଣ କରିଛି। ଆଗକୁ ଆହୁରି ମନସ୍କାମନା ପୂର୍ଣ୍ଣ କରିଏ ଆଉ ମାକୁ ଆଇକି ଦୁଃଖ ଜଣେଇବା, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା। ଆଉ ଦେଖ ଝିଅ, ତମର କୋଉ ଗାଁ? ତମର ଆଙ୍କର ଦେଖ ମନସ୍କାମନା ପୂର୍ଣ୍ଣ କରିଛେ, ତିନିଟା ଝିଅରେ ଗୋଟେ ପୁଅ ହେଇଛି ନା? ଆଉ ଦେଖ, ସେମିତି ସବୁ ମନସ୍କାମନା ପୂର୍ଣ୍ଣ କରେ, ସବୁ ଦୁଃଖ ଜଣେଇବା ଆସ। ଆଉ ସମସ୍ତେ କହିଛେ ଜୟ ମା ମହାମାୟୀ। ଆଉ ହୁଳହୁଳି ପକେଇ ଦିଅ। ଆଉ କିଏ କିଏ ଟଙ୍କା କିଏ କଇନ ନବ, ହାତ ଦେଖ। ଆଉ ଦେଖ, ମୁଁ କହୁଛି, ଟଙ୍କା କଇନ ନେଲେ ଅରୁଆ ଚାଉଳ ସତରା ରଖିବ ଆଉ ହଳଦିଆ କପଡାରେ ଗୋଡେଇ ରଖିବ। ଆଉ ଝିଅ ପିଲା ଯୋଉ ଭେନେଟର, ଭେନେଟର ରଖିଲେ ହବ, ପୁଅ ପିଲା ପର୍ସ ରଖିଲେ ହବ। ଆଉ ଘର ମଧ୍ୟରେ ଯୋଉ ପଇସା ଜାଗା ରଖିବ। ଆଉ ମା ସର୍ବମଙ୍ଗଳା ମହାମାୟୀ ବନଦୁର୍ଗା ଆଉ ଘଟଗାଁ ତାରିଣୀ ଏତିକି ଧ୍ୟାନ କରି ରଖିବେ। ଆଉ ତମର କେତିକି ବର୍ଷ ପଡ଼ିଲା, କେତିକି ଧନ, କେତିକି ଦୁଃଖ କଷ୍ଟ। ଜୟ ଜଗନ୍ନାଥ ଭାଇ। ଇଏ ଭଣ୍ଡୁଳ ମାନଙ୍କୁ କଣ କହିବେ କୁହନ୍ତୁ? ଗୋଟେ ଜିନିଷ ହଉଛି ଭାଇ, ଇଏ ଯୋଉ ମାଉସୀ ବିଶ୍ରାମ ହେଇ କହୁଛନ୍ତି, ଭୁଲ ତାର ନୁହଁ, ଭୁଲ ଆମ ମାନଙ୍କର। ଆମେମାନେ ବିଶ୍ୱାସ ଭରସା କରିକି ସେ ଜାଗାକୁ ଯାଉଛନ୍ତି। ଆରେ ସେ ତ ଦୋକାନ ଖୋଲିକି ବସିଛନ୍ତି ନା, ତାଙ୍କ କାମ ହେଲା ସେଇଆ, ଲୋକଙ୍କ ଘର କଳି ଲଗେଇବା, ଲୋକଙ୍କୁ ମିଛ ସତ କହିବା, ଇଏ ସବୁ ତାଙ୍କ କାମ। ଆଉ ସବୁଠୁ ବଡ଼ ଭୁଲ ହଉଛି କାହାର ଜାଣିଛନ୍ତି? ସେଇଠି ଯୋଉ ବସିଛନ୍ତି ସ୍ତ୍ରୀ ଲୋକମାନଙ୍କର। ଦେଖନ୍ତୁ, ସେଠି ଗୋଟେ କି ଦିଟା ମଉସା, ବାକି ସବୁ ସ୍ତ୍ରୀ ଲୋକ। ରାତି ପାଇଲେ ତାଙ୍କ ମୁଣ୍ଡର ଗୋଟେ ଜିନିଷ, ଶାଶୁ ସହିତ, ନଣନ୍ଦ ସହିତ, ଯାହା ସହିତ ଝଗଡ଼ା ଝାଣ୍ଟି କଲେ, କଲା ପରେ ଗୋଟିଏ ମୁଣ୍ଡ ଭିତରେ ପଶିଲା, ଆମକୁ କିଏ କଣ କରିଛି, ଆମ ପରିବାରକୁ କିଏ କଣ କରିଛି। ଚାଲିଲେ ମା କତିକି। ମା କତିକି ଯାଇକି ପହଞ୍ଚିଲା ପରେ ମା କହିଲା, ତୋରି ପରିବାର ଭିତରେ କିଏ କରିଛି, କିନ୍ତୁ କାହା ନାଁ କହିବେନି। ସେ ସେଠି କଳିଟାକୁ ଲଗେଇଦେଲା। ସେ ସେଠି କଳି ଲଗେଇଦେଲା ପରେ ଆପଣ ଆସିକି ଆପଣଙ୍କ ଘରେ ପହଞ୍ଚିଲେ। ପହଞ୍ଚିଲା ପରେ ୟା ଉପରେ ଡାଉଟ୍ କର, ତାପରେ ଡାଉଟ୍ କର, କଳିଟା ଅଧିକ ହେଲା। ସେ କଳି ଛଡେଇବା ପାଇଁ ଚାହୁଁନାହାନ୍ତି, ସେ କଳି ଲଗେଇବା ପାଇଁ ଚାହୁଁଛନ୍ତି। ଏଭଳିଆ ଜାଗାକୁ ବିଶ୍ୱାସ କରନ୍ତୁ ନାହିଁ। ସେ କଣ କହୁଛି? ତିନିଟା ଝିଅ ପରେ ଗୋଟେ ପୁଅ ହେଲା। ହେଲା, ତୁ ଦେଇଥିଲୁ, ତୁ ଦେଇଥିଲୁ ସେ ପୁଅ ଗୋଟେ। ତିନିଟା ଝିଅ ଆଗରୁ କାହିଁ ଗୋଟେ ପୁଅ ନଦେଲୁ? ସମ୍ପୂର୍ଣ୍ଣ ମିଛ। ଏ ଭଣ୍ଡୁଳି ଭିତରେ ପଶନ୍ତୁନି, ବୁଝିଲେ? ଏ ଭଣ୍ଡୁଳି ଭିତରେ ପଶନ୍ତୁନି, ସମ୍ପୂର୍ଣ୍ଣ ମିଛ। ବହୁତ ଜାଗା ମୁଁ ଏଇ ପ୍ରକାର ଦେଖିଛି, କିନ୍ତୁ ସମ୍ପୂର୍ଣ୍ଣ ମିଛ। ଏଭଳିଆ ଲୋକକୁ ଯୋଉଠି ଦେଖୁଛନ୍ତି, ବରଞ୍ଚ ଗୁଡେଇକି ପିଟନ୍ତୁ। କଣ ରାସ୍ତା ବାଟ ଯୋଉଠି ପାରେ ସେଇଠି ମା ପଳେଇ ଆସୁଛନ୍ତି? ଏଭଳିଆ ଲୋକ ଉପରେ ସବୁ ମା ଆସୁଛନ୍ତି। ଚିନ୍ତା କରନ୍ତୁ କୋଉ ପ୍ରକାର ଏମାନେ ବିଜନେସ କରୁଛନ୍ତି। ସୁଧୁରି ଯାଆନ୍ତୁ, ଏବେ ବି ବହୁତ ଟାଇମ ଅଛି। ଜୟ ଜଗନ୍ନାଥ।